Hello friends, good morning, welcome back to our YouTube channel Janvi Lifestyle. ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ମୁଁ ଆଜି ମୋ ବର୍ଥଡେର ସପିଂ ପାଇଁ ଯିବି। ଦେନ୍ କାରଣ ଆଉ 2 ଦିନ ପରେ ମୋ ବର୍ଥଡେ ଅଛି। ଫାଇନାଲି ବାବୁ ପଳେଇ ଆସିଥିଲା। ମୁଁ ତାକୁ କହିଲି, ତୁ ବସ୍, ମୁଁ ରେଡ଼ି ହେଇଯାଉଛି। ଫାଇନାଲି ମୁଁ ରେଡ଼ି ବି ହେଇଗଲି। ଦେନ୍ ତାକୁ କହିଲି, ତୁ ସେପଟେ ବୁଲି ଆସ, ମୁଁ ଏପଟେ ଯାଉଛି। ସେ ବୁଲି ଆସିଲା ପରେ ଆମେ 2 ଜଣ ବାହାରି ଗଲୁ ସପିଂ କରିବା ପାଇଁ। ମାନେ ଜଗତସିଂହପୁର ଯିବାର ଥିଲା, କାରଣ ଆମ ଘର କତିରୁ ଜଗତସିଂହପୁର ଟିକେ ବି ବହୁତ ଦୂର। ସେଥିପାଇଁ ମୁଁ ଏକା ତ ଯାଇପାରିବିନି। ତାକୁ କଲ୍ କରିଥିଲି, ତୁ ଆସ, ଯିବା ସାଙ୍ଗ ହେଇକି। ସେ ସେଥିପାଇଁ ଚାଲି ଆସିଥିଲା। ଦେନ୍ ଦେଖନ୍ତୁ ସାଙ୍ଗମାନେ, ଆଜି କ୍ଲାଇମେଟ୍ଟା କେମିତି କୋହଲା କୋହଲା ପାଗ କରିଛି, କାରଣ ବର୍ଷା ଉଠେଇଥିଲା। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ବର୍ଷା ନ ହଉ, ନହେଲେ ଫାଇନାଲି ମୋ ଯିବା ଟାଇମ୍ରେ, ମାନେ ମୋ ଡ୍ରେସ୍ କିଣିବା ପାଇଁ ଯେଉଁ ଯାଉଛି, ମୋ ସବୁଥିରେ ପାଣି ପଶିଯିବ। ଦେନ୍ ଫାଇନାଲି ଆମେ ଆସି ବଜାରରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଆମେ 2 ଜଣ ଚାଲିଲୁ ଦହିବରା ଖାଇବା ପାଇଁ। ମୁଁ ତ ତାକୁ ମନା କରୁଥିଲି, ମୋ ପାଇଁ ଆଣନା। ସେ ଗଲା, ତା ପାଇଁ ଗୋଟେ ପ୍ଲେଟ୍ ଆଣିଲା। ଦେନ୍ ଏକା ଏକା ଠୁସି ଯାଉଥିଲା। ମୁଁ ତାକୁ କହିଲି, ଏକା ଖାଉଛୁ ତ? ସେ ସେଥିପାଇଁ ଆଣି ମୋତେ କିଛି ଖୁଆଇ ଦେଲା। କହିଲା, ନେ ତୁ, ମୁଁ ଆଧରୁ ହାଫ୍ ଖାଇଦେଉଛି, ତୁ ହାଫ୍ ଖାଇଦେ, ନହେଲେ ତୁ ପଛରେ ମୋତେ ଦୁନିଆ କଥା କହିବୁ। ଦେନ୍ ଆମେ 2 ଜଣ ମିଶିକିରି ଗୋଟେ ପ୍ଲେଟ୍ ଏନ୍ଜୟ କଲୁ। ଦେନ୍ ଦହିବରାଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଦେନ୍ ଖାଇସାରିଲା ପରେ ଆମେ 2 ଜଣ ବାହାରି ଆସିଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ଏମ୍ଟି ଫ୍ୟାସନରେ ଡ୍ରେସ୍ କିଣିବା ପାଇଁ, କାରଣ ମୁଁ ସବୁ ଡ୍ରେସ୍ ଏଇଠୁ ହିଁ ଆଣେ। ମୋତେ ବହୁତ ଭଲ ଲାଗେ ଏବଂ ଏଠିକାର ମାନେ ଯେଉଁମାନେ ଅଛନ୍ତି, ଦେଖାଉଛନ୍ତି ଏବଂ ଅଙ୍କଲ, ମାନେ ଯେଉଁଠି ମାନେ ଆମେ ପଇସା ଦେଇଥାଉ, ସେଠି ଯେଉଁ ଅଙ୍କଲ ବସିଥାନ୍ତି, ସେ ବି ବହୁତ ଭଲ ଲୋକ। ମୋତେ ବହୁତ ଭଲ ଲାଗେ ଦୋକାନଟା, ସେଥିପାଇଁ ଯାଇଥିଲି। ଦେଖନ୍ତୁ, ଏତେ ସାରା ମାନେ ଡ୍ରେସ୍ ମୋତେ ଅଙ୍କଲ ଦେଖାଉଥାନ୍ତି, ମୋର ଚଏସ୍ ହେଉନଥାଏ। ମୋର ଗୋଟେ ଗୁଣ ହେଉଛି, ମୁଁ ଫାଷ୍ଟ ଯେଉଁ ଡ୍ରେସ୍ଟା ଦେଖିଥିବି, ସେଇ ଗୋଟାକୁ ହିଁ ଆଣିବି। ଦେନ୍ ଫାଷ୍ଟ ମୋତେ ଗୋଟେ ଡ୍ରେସ୍ ଦେଖେଇଥିଲେ, ତାପରେ ଗୋଟେ ଏଇ ଡ୍ରେସ୍ଟିକୁ ଦେଖେଇଥିଲେ। ମୋତେ ଏଇ ଡ୍ରେସ୍ଟା ହିଁ ପସନ୍ଦ ହେଲା। କିନ୍ତୁ ମାନେ ଏଇ ଡ୍ରେସ୍ଟାରେ ସାଇଡ଼୍ରେ ଟିକେ କ'ଣ କଲର୍ ଲାଗିଥିଲା। ସେଥିପାଇଁ ମୁଁ ଅଙ୍କଲଙ୍କୁ କହିଲି, ତମେ ଏଇଟା ଚେଞ୍ଜ କରିକି ଆଉ ଗୋଟେ ଦେଇଦିଅ। ଅଙ୍କଲ କହିଲେ, ହଉ ଦେ ମା, ମୁଁ ଏଇଟା ଚେଞ୍ଜ କରି ତୋତେ ଦେଇଦେଉଛି। ସେଥିପାଇଁ ସେ ସେଇଟା ଚେଞ୍ଜ କରି ଆଉ ଗୋଟେ ଦେଇଦେଲେ, ସେମିତିକାର ଆଉ ଗୋଟେ ଡିଜାଇନର। ଏ କଲର୍ଟା ମାନେ ଲାଇଟ୍ କଲର୍ ଥିଲା, କିନ୍ତୁ ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ଏ ଡ୍ରେସ୍ଟା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଫାଇନାଲି ମୁଁ ସେଠୁ ଡ୍ରେସ୍ ଆଣିକି ଚାଲି ଆସିଲି। ତାପରେ ମୁଁ ବାହାରିଲି ମୋ ଚପଲ ପାଇଁ। ମାନେ ଆଉ ଖାଲି ତ ଡ୍ରେସ୍ ଆଣିଲେ ହେବନି, ଚପଲ ବି ଆଣିବା ପାଇଁ ପଡ଼ିବ। ମୁଁ ସେଇ କଥା ବାବୁକୁ କହିଲି। ସେ କହିଲା, ହଉ ଚାଲ ଯିବା। ତାପରେ ଆମେ ପହଞ୍ଚି ଗଲୁ ଚପଲ ଦୋକାନ ପାଖରେ। ମୁଁ ଏଇଠୁ ଆସି ମାନେ ଚାଚାଙ୍କ ପାଖକୁ ଚପଲ ନିଏ। ଚାଚା ଭଲ ବାର୍ଗେନିଂରେ ଚପଲ ଦିଅନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଚପଲ ବି ତାଙ୍କ ପାଖରେ ଥାଏ। ଫାଇନାଲି ମୋର ଏଇ ଚପଲଟା ହିଁ ପସନ୍ଦ ଥିଲା, ସେଥିପାଇଁ କି ମୁଁ ଗଲି ଏବଂ ଏ ଭାଇଙ୍କୁ କହିଲି, ଭାଇ, ମୋତେ ସେ ଚପଲଟା ଦିଅ କାଢ଼ିକିରି। ଦେନ୍ ଭାଇ ସେପଟରେ ଜଣଙ୍କୁ ଆଉ ଦେଖାଉଥିଲେ। ମୋତେ କହିଲେ, ତୁମେ ବସିଥାଅ, ମୁଁ ବାହାର କରି ଦେଉଛି। ଦେନ୍ ଫାଇନାଲି ଭାଇ ଯାଇକି ମୋତେ ଏଇ ଚପଲଟା ବାହାର କରିକି ଦେଲେ, ମାନେ ଏଇ ହିଲ୍ସଟା। ଏଇ ହିଲ୍ସଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ କ'ଣ କରିବି, ସେ ହିଲ୍ସରେ ଟିକେ ଦାଗ ଲାଗିଯାଇଥିଲା। ସେଥିପାଇଁ ତାଙ୍କୁ କହିଲି, ସେ ଆଉ ଗୋଟେ ସେପଟରୁ ଯାଇ ଆଉ ଗୋଟେ ଆଣିଲେ କାଢ଼ିକିରି। ଆଣିକିରି ତା ଭିତରକୁ ଯାଇ ଗଲେ ମୋ ପାଇଁ ଆଉ ମାନେ ତାର ଆଉ ଗୋଟେ ପଟ ଆଣିବା ପାଇଁ ମୋତେ ଦେଲେ। ଦେଖିଲା ବେଳୁ ଆ ଦେହରେ ବି ଟିକେ ମାନେ ଅଲଗା କ'ଣ ଲାଗିଯାଇଥିଲା। ମୁଁ ସେଥିପାଇଁ ତାଙ୍କୁ କହିଲି, ଭାଇ, ଏଇଟା ଚେଞ୍ଜ କରିଦିଅ। ଚେଞ୍ଜ କରି ମୋତେ ଆଉ ଗୋଟେ ଦେଲେ। ଆଉ ଗୋଟେ ଦେଲା ପରେ ମାନେ ଫାଇନାଲି ଏଇଟା ମୋ ଗୋଡ଼କୁ ହିଁ ହେଇଗଲା। ଆଉ ମୁଁ ଏଇ ଗୋଟାକୁ, ତାପରେ ମୋତେ ଆଉ ଗୋଟେ ବ୍ଲାକ୍ କଲର୍ ଦେଖାଉଥିଲେ। ମୋତେ ନାଇଁ, ସେଇଟା ପସନ୍ଦ ଆସିଲାନି, କାରଣ ମୋର ତ ସବୁବେଳେ ଫାଷ୍ଟ ଯେଉଁଟା ଚଏସ୍ ହିଁ ହେଇଥାଏ, ମୁଁ ସେଇଟା ହିଁ ନିଏ। କିନ୍ତୁ ତାପରେ 10ଟା କିନ୍ତୁ ଦେଖିବା କଥା ଦେଖେ। ଫାଇନାଲି ଏଇ ଚପଲଟା ହିଁ ମୋର ଚଏସ୍ ହେଲା। ଭାଇଙ୍କୁ କହିଲି, ପ୍ୟାକିଂ କରିଦିଅ। ସେ ପ୍ୟାକିଂ ବି କରିଦେଲେ। ତାପରେ ଆମେ ବାହାରି ଆସିଲୁ ସେଠୁ। ବାହାରି ଆସି ମୁଁ ଗାଡ଼ି ପାଖରେ ସାମାନ ସବୁ ରଖୁଥିଲି। ସେପଟ ଭାଇ କହୁଥିଲେ, ତ ନେକ୍ସଟ ଟାଇମ୍ ଆମ ଦୋକାନକୁ ଆସିବ। ମୁଁ କହିଲି, ହଁ, ନିଶ୍ଚିନ୍ତ। ତାପରେ ଯାଇଥିଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟ ଟିକେ ଯାଇ। ମାନେ ଯାହାହେଲେ ଏତେ ବୁଲାବୁଲି କଲ ନା, ଭୋକ ତ ନିଶ୍ଚୟ ହେବ। ଫାଇନାଲି ଆମର ଫାଷ୍ଟ ଚିକେନ୍ ଲଲିପପ୍ ଆଉ ସାଲାଡ଼ ଆସିଯାଇଥିଲା ଏବଂ ଥମ୍ସଅପ୍। ତାପରେ ଆମେ ମଗେଇଥିଲୁ ନାନ୍ ଆଉ ତା ସହିତ ଚିଲି ଚିକେନ୍। ଫାଇନାଲି ଖାଇବାକୁ ବହୁତ ଏନ୍ଜୟ କଲୁ ଆମେ 2 ଜଣ ମିଶିକିରି। ଦେଖନ୍ତୁ, ମୁଁ ପୁରା ମାନେ ଖାଇବା ପାଇଁ ପୁରା ପାଗଳ ଯାହା କହନ୍ତି। ଦେନ୍ ଖାଇସାରିଲା ପରେ ଆମେ 2 ଜଣ ବାହାରି ଆସିଥିଲୁ। ତାପରେ ମୋର ଟିକେ କାମ ଥିଲା ପାର୍ଲରରେ। ପାର୍ଲର ଯାଇକି ଆମେ 2 ଜଣ ପହଞ୍ଚି ଯାଇଥିଲୁ। ତ ପୁଅ ପିଲାଙ୍କୁ ଏଣ୍ଟ୍ରି ନଥିଲା। ବାବୁ କ'ଣ କରିଥିଲା, ଭିତରକୁ ପଶି ଯାଇଥିଲା। ତ ଭାଇ କହିଲେ, ତମେ ବାହାରକୁ ପଳା। ସେ ବାହାରକୁ ପଳେଇଲେ। ଦେନ୍ ମୋର ଫେସିଆଲି ସରିଗଲା। ଫାଇନାଲି ମୋର ସବୁ କାମ ସରିଗଲା। ଏବେ ଘରକୁ ଯିବାର ସମୟ ଆସିଗଲା। ଦେନ୍ ଗୋଟେ ପିଲା ଚାବି ପକେଟରେ ରଖୁଛି। ଦେଖୁନାହାନ୍ତି କେମିତି ଖୋଜୁଛି ଚାବି କେଉଁଠି ଅଛି, ତାର ମନେ ନାହିଁ। ଫାଇନାଲି ଚାବି ପାଇଗଲା। ତାପରେ ଗାଡ଼ି ଷ୍ଟାର୍ଟିଂ କଲା। ତାପରେ ମୁଁ ମୋର, ମୁଁ ଜାଣିନି କ'ଣ ପାଇଁ ଆଖି ବହୁତ ଜୋରରେ ପୋଡ଼ା ହେଉଥାଏ। ମୁଁ ତାକୁ କହୁଥାଏ, ସେ କହିଲା, କ'ଣ ଏମିତି ଲଗେଇଲୁ ଆଖି ପୋଡ଼ା ହେଉଛି? ମୁଁ ତ ଜାଣିନି କ'ଣ ପାଇଁ ପୋଡ଼ା ହେଉଥିଲା। ଦେନ୍ ଫାଇନାଲି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ।